ପ୍ରାର୍ଥୀ କିଏ ହେବ, ଏ ପଞ୍ଚାୟତର ସମସ୍ୟାକୁ, ଏ ପଞ୍ଚାୟତର ପ୍ରତ୍ୟେକ ବର୍ଗର ଲୋକର ଅଧିକାରକୁ କିଏ ଆପଣଙ୍କର ଉପସ୍ଥାପନ କରିପାରିବ, ଏ ଅଧିକାରକୁ ସମାଧାନ କରିବା ପାଇଁ କିଏ ଆଗେଇ ପାରିବ, ଆସନ୍ତା 16 ତାରିଖ ଦିନ ଆପଣ ବିଚାର କରିବେ। ଆପଣମାନଙ୍କୁ ଅନୁରୋଧ କରୁଛି ବନ୍ଧୁଗଣ, ଆପଣମାନେ କାହିଁକି ଉପଯୁକ୍ତ ପ୍ରାର୍ଥୀ ବାଛିବେ, ସେ ବାବଦରେ ଦୁଇ ପଦ କହିବି। ଆପଣମାନେ ନିଜ ଘରେ ନିଜ ଝିଅକୁ ଯେତେବେଳେ ବାହା ଦଉଛନ୍ତି, ଆପଣମାନେ ସେତେବେଳେ ଯାଇ ଯେତେବେଳେ ପହଞ୍ଚୁଛନ୍ତି ବର ଖୋଜାରେ, ସେ ବର ଯୋଗ୍ୟ କି ଅଯୋଗ୍ୟ ବିଚାର କରୁଛନ୍ତି। କେତେବେଳେ ଅଯୋଗ୍ୟ ବର ଦେଖିକିରି ଆପଣ କେବେ ଆପଣଙ୍କ ଝିଅକୁ ବାହା କରୁଛନ୍ତି କି? ଯଦି ନିଜ ଝିଅକୁ ବାହାଘର କଲା ବେଳେ ଆପଣ କେବେ ଅଯୋଗ୍ୟ ବିଚାର କରୁନାହାନ୍ତି, ସେତେବେଳେ ଆପଣଙ୍କର ଘରର ଝିଅ କଥା ଆସୁଛି। ଆଜି ଠିକ ସେଇଭଳିଆ ପଞ୍ଚାୟତ ନିର୍ବାଚନରେ କିଏ ଯୋଗ୍ୟ ହବ, କିଏ ଉପଯୁକ୍ତ ହବ, ଆପଣମାନେ ନିଷ୍ପତ୍ତି ନେବେ। କାହିଁକି ନା ଆପଣଙ୍କର ଯେମିତି ଝିଅ, ଏ ଆପଣଙ୍କର ମୋ ଝିଅ ଯେମିତି ପାଇଁ ଆପଣ ଭଲ ବର ଦେଖୁଛନ୍ତି, ମୋ ପଞ୍ଚାୟତ ପାଇଁ ଠିକ ନେତା କିଏ ହବ, ଉପଯୁକ୍ତ ପ୍ରାର୍ଥୀ କିଏ ହବ, ଆପଣ ନିଷ୍ପତ୍ତି ନେବେ ଆସନ୍ତା 16 ତାରିଖ। ବନ୍ଧୁଗଣ।